ଆସନ୍ତୁ ବନାଇବା ଏକ ସ୍ୱାଦିଷ୍ଟ ଚକୋଲେଟ୍ କେକ୍। ପିଲାମାନଙ୍କ ଜନ୍ମଦିନରେ ଏମିତି ଚକୋଲେଟ୍ କେକ୍ ଘରେ ବନାନ୍ତୁ। ସେଥିପାଇଁ ଦରକାର କିଛି ବିସ୍କୁଟ ଏବଂ ଏକ ପ୍ୟାକେଟ୍ ଇନୋ। ବିସ୍କୁଟ ଗୁଡ଼ିକ ପ୍ୟାକେଟରୁ ଖୋଲି ସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡରେ ଭାଗ କରିଦିଅନ୍ତୁ, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। କେକ୍ଟିକୁ ନରମ ବନାଇବା ପାଇଁ ଅଳ୍ପ କିଛି ସୁଜି ନିଅନ୍ତୁ ଏବଂ ଆବଶ୍ୟକ ଅନୁସାରେ ଆପଣ ଚିନି ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିପାରିବା। ଏବେ ମିକ୍ସ ହେଇଗଲା। ତାପରେ ଆମେ ଛୋଟ ଛୋଟ ବିସ୍କୁଟ ଗୁଣ୍ଡକୁ ଗୁଣ୍ଡ କରିଦେବା। ବିସ୍କୁଟ ଗୁଣ୍ଡ ଗୁଣ୍ଡ ହୋଇସାରିଲା ପରେ ସୁଜି ଗୁଣ୍ଡ ଏବଂ ବିସ୍କୁଟ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରି ତାକୁ ଏକ ପାତ୍ରରେ ଢାଳିବା ଏବଂ ସେହି ପାତ୍ରରେ ଆବଶ୍ୟକୀୟ ଅନୁସାରେ କ୍ଷୀର ଢାଳିବା ଏବଂ ତାକୁ ମିକ୍ସ କରିବା। ବେଶୀ ପାଣିଆ ନ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏବଂ ମିକ୍ସ କରିସାରିଲା ପରେ ଏକ ପ୍ୟାକେଟ୍ ଇନୋ ଯେଉଁ ଆଣିଥିବା, ସେଇଟାକୁ ଏଠି ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏକ ପାତ୍ରରେ ତେଲ ମାରି ଏହି ମିକ୍ସକୁ ଢାଳିଦେବା। ତାକୁ ଭଲସେ ସେଟ୍ କରିସାରିଲା ପରେ କିଛି କାଜୁ ଆମେ ଆଡ଼୍ କରିଦେବା, ଯାହାଫଳରେ କେକ୍ଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, କାଜୁଟି ଆଡ଼୍ କରିସାରିଲା ପରେ କେକ୍ଟି କେତେ ସୁନ୍ଦର ଦେଖାଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ ଏକ ପାତ୍ର ତା ଉପରେ ରଖି ପାତ୍ର ଭିତରେ କିଛି ଲୁଣ ଦେବା। ଯଦି ଆପଣଙ୍କ ଘରେ କିଛି ଷ୍ଟାଣ୍ଡ ୟୁଜ୍ କରିପାରିବେ। ତା ଉପରେ କେକ୍ଟିକୁ ରଖି କିଛି ସମୟ ପାଇଁ ଘୋଡ଼େଇ ଦିଅନ୍ତୁ। ଏବେ ଦେଖନ୍ତୁ, କେକ୍ଟି ଆମ ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର ବି ହୋଇଛି। ଚାଲନ୍ତୁ, ଏକ ଛୁରୀ ଆଣି ତା ଚାରିପଟେ ଟିକେ ବୁଲେଇ ଦେବା, ଯାହାଫଳରେ ଏହା ସହଜରେ ବାହାରି ପଡ଼ିବ। କେକ୍ଟିକୁ ଏବେ ବାହାର କରିଦେବା। ଦେଖନ୍ତୁ, କେକ୍ଟି ବହୁତ ସହଜରେ ବାହାରିଗଲା ଏବଂ ବହୁତ ନରମ ମଧ୍ୟ ହୋଇଛି। ପିଲାମାନଙ୍କ ପାଇଁ ଥରେ ନିଶ୍ଚୟ ବନାନ୍ତୁ, ବହୁତ ଭଲ ଲାଗିବ। Thank you. Jay Jagannath.